ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ଶାନ୍ତିପୂର୍ଣ୍ଣ ଗଣଧାରଣା ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ପିଲାମାନେ ପାଠ ପଢ଼ିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ହରେକୃଷ୍ଣ ରଣାଙ୍କ ନେତୃତ୍ୱରେ ଆନନ୍ଦପୁର ପଞ୍ଚାୟତର ଅଭିଭାବକ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଛି। ଏହି କାର୍ଯ୍ୟରେ ପୂର୍ବତନ ସମିତି ସଭ୍ୟ ରମେଶ ଚନ୍ଦ୍ର ପତି, ଯୁବ ସମାଜସେବୀ ସଞ୍ଜୟ ମିଶ୍ର, ନାରାୟଣ ଚନ୍ଦ୍ର ପୃଷ୍ଟି, ସରୋଜ ଖୁଣ୍ଟିଆ, ଧରଣୀଧର ଜେନା, ଜଗନ୍ନାଥ ସାହୁ, ରବୀନ୍ଦ୍ର ଦାସ, ଲକି ମିଶ୍ର, ଗଜେନ୍ଦ୍ର ମାଝି ପ୍ରମୁଖ ଉପସ୍ଥିତ ଥିଲେ। ତୁରନ୍ତ ମାସେ ଭିତରେ ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନକଲେ ଆଗାମୀ ଦିନରେ ଅନ୍ୟ ଏକ ପନ୍ଥା ଗ୍ରହଣ କରିବା ସହିତ ସମ୍ପୂର୍ଣ୍ଣ ବିଦ୍ୟାଳୟରେ ତାଲା ପକାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।